ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳର ଗୋଟିଏ ପରିବାରର ତିନି ଜଣ ବିଶିଷ୍ଟ ବ୍ୟବସାୟୀ ସୁନୀଲ ସୁଲତାନିଆ ପ୍ରଭାତ ସୁଲତାନିଆ ଓ ସୌରଭ ସୁଲତାନିଆଙ୍କର ଅଟକଳ ତେଜରାତି ଦୋକାନ ସିମେଣ୍ଟ ଛଡ଼ ଗୋଦାମ ଏବଂ ଖାଇବା ତେଲ ଗୋଦାମରେ ସିଟି ଏବଂ ଜିଏସ୍ଟି ବିଭାଗର ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିଲା ଚଢ଼ାଉରେ ଜଣେ ଡେପୁଟି କମିଶନରଙ୍କ ସହ ବାଲେଶ୍ୱର ମୟୂରଭଞ୍ଜ ଏବଂ ଯାଜପୁରର ଛଅ ଗୋଟିମ୍ ସାମିଲ ହୋଇଥିଲେ সিটি এবং জিএসটি বিভাগ পক্ষিয়ার দুইটি এবং রুয়াঁয়ের চারোটি জায়গায় ব্যবসায়ীকানের এককালীন চড়াও করে বিল সম্বন্ধীয় কাগজপত্র কম্পিউটার হার্ড ডিক এবং সি সিটিভি হার্ড ডিসক জবত করে যাঞ্চ করে জিএসটি ঠকাই বাবদুক সতস্তরি লক্ষ এক হাজার টঙ্কা জরিমানা আদায় নিয়ে আজ ময়ূরভঞ্জ জেলা সিটি এবং জিএসটি বিভাগের ডেপুটি কমিশনর কুড়মণি মল্লিক সূচনাছেন গত বার তারিখে আমার যে রাঁয়া করঞ্জিয় যা আমি ভিজিট করে ছটা টিম যাই সে ছটা ফার্মর ভিজিট হয়েছিল টোটাল ভেরিফিকেসন আমি সেতুর সতস্তরী লক্ষ এক হাজার টাকা আদায় করছু সেমি লিঙ্ক কিছু আইডেটিফাই করনু আমার সেটা যে কমপ্লেন ইনকর যা কিছু লাথুর আমি যা ভিজিট কলাপরে জনলু কিছু জিনিসটা সেই জিনিসটা আমি সেটি পাইলু নুঙ্খানুভাবে আমি ভেরিফিকেসন করছু যথাধ্য চেষ্টা করছি গভর্নমেন্ট রেভেনউ যেত লস হয়েছিল আমি সেটু বাহার করছু ଆଉ ଟୋଟାଲ୍ ସତସ୍ତରୀ ଲକ୍ଷ ଏକ ହଜାର ଟଙ୍କା ଆଦାୟ କରିଛୁ ଯଦି ଥାଏ ଯଦି ଲିଙ୍କ୍ ଆଗାମୀ ଦିନରେ ବାହାରେ ଆମେ ଚେଷ୍ଟା କରିବୁ ସେସବୁ ଜାଗାକୁ ଟଚ୍ କରିବା ପାଇଁ ଯେହେତୁ ବର୍ତ୍ତମାନ ସମୟରେ ଯାହା ଉପରେ କମ୍ପ୍ଲେନ୍ ଥିଲା ତାହାର ସମସ୍ତ ଏରିଆକୁ ଆମେ କଭର୍ କରିଛୁ ଆପଣ ନିଜେ ଅନୁମାନ କରିଥିବେ କରଞ୍ଜିଆ ଠାରୁ ରରୁଆଁ ଏବଂ ଇଭିନ୍ ବି ବେନିସାଗର ପର୍ଯ୍ୟନ୍ତ ଆମ ଟିମ୍ ଯାଇ ପହଞ୍ଚିଛି ତେଣୁ ଆପଣମାନଙ୍କର ସହଯୋଗ ଆମର ଏଇ କାମରେ ସବୁଦିନ ପାଇଁ ରହିବ ବୋଲି ମୁଁ ଆଶା କରୁଛି ସୂଚନା ଥାଉ କି ବିଶିଷ୍ଟ ବ୍ୟବସାୟୀ ତିନି ଭାଇ ସବୁବେଳେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ମାଲ୍ ଆଣି ଓଡ଼ିଶାରେ ବିକ୍ରି କରିଥାନ୍ତି ନିତ୍ୟ ବ୍ୟବହାର କିଛି ସାମଗ୍ରୀ ଝାଡ଼ଖଣ୍ଡରେ ଶୁଳ୍କ ଦାମରେ ଥାଏ ଏବଂ ସେମାନେ ଏହାକୁ ଓଡ଼ିଶା ସୀମାକୁ ମାତ୍ର ପାଞ୍ଚଶହ ମିଟର ଦୂର ଝାଡ଼ଖଣ୍ଡ ସୀମାରେ ଗଡାଉନ୍ କରିଛନ୍ତି ପ୍ରଥମେ ଝାଡ଼ଖଣ୍ଡ ଗଡାଉନ୍ରେ ମାଲ ରଖିଥାନ୍ତି ଏବଂ ପରେ ଓଡ଼ିଶାକୁ ମାଲ୍ ନେଇ ଆସିଥାନ୍ତି ବ୍ୟବସାୟ ତିନି ଭାଇଙ୍କ ମୁଖ୍ୟ ବ୍ୟବସାୟ ହେଲା ରାସନ ଯାହାକି ଖାଇବା ତେଲ ଅଟା ଡାଲି ଚାଉଳ ମଟର ଏବଂ ଚଣା ଭଳି ସାମଗ୍ରୀ ଝାଡ଼ଖଣ୍ଡ ଗୋଡାଉନ୍ ପାଇଁ ଆଣିଥାନ୍ତି କିନ୍ତୁ ଝାଡ଼ଖଣ୍ଡରେ ନ ବିକି କୋଟି କୋଟି ଟଙ୍କାର ସାମଗ୍ରୀ ରରୁଆଁ ଶିକୁଳି କରଞ୍ଜିଆ ଏବଂ କେଉଁଝର ଜିଲ୍ଲାରେ ସପ୍ଲାଏ କରିଥାନ୍ତି ଯେହେତୁ ସାମଗ୍ରୀ ସବୁ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସୁଛି ତେଣୁ ତାହାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଅଭିଯୋଗ ରହିଛି ସେହିଭଳି ଜଣେ ଭାଇଙ୍କ କରଞ୍ଜିଆରେ ରୋଡ଼୍ ସିମେଣ୍ଟ ଏବଂ আৰ্জ বেষ্ট ব্যৱসায় ৰবু কাৰবাৰ প্ৰশাসনৰ নাকত তলে চালি বা বেলেগ সতস্তৰী লক্ষাৰ টকা ঠকেই স্থানীয় প্ৰশাসন কিভিপাৰিলা নাহি তাহ এবাৰ চৰ্চাৰ বিষয় পালিছে ময়ুৰভঞ্জৰু ঘাশীৰাম বেহেৰা ৰপৰ্ট উৎক খবৰ